Hello friends, good morning. ଆଜି ବ୍ଲଗ୍ ଷ୍ଟାର୍ଟ ହେଇଥିଲା ବାଇଗଣୀରୁ। ଆପଣ କ'ଣ କରିବେ ନା, ବାଇଗଣୀ ଟିକେ ହାଲକା ଛୋଟ ଛୋଟ ପିଆଜ ଆଉ କଞ୍ଚା ଲଙ୍କା କାଟି ନିଅନ୍ତୁ। ଦେଖିବେ, ତାର ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ ଆପଣଙ୍କୁ। ତ ଫାଇନାଲି ଆମର ବାଇଗଣୀ ଛଣା ହେଇସାରିଛି। ତ ବ୍ରେକଫାଷ୍ଟ କରିସାରିଲା ପରେ ଭାବିଲୁ ଟିକେ ବାରିପଟେ ଯାଇକି ଖରାରେ ବସିବା ପାଇଁ। ଯେହେତୁ ଶୀତ ଦିନ ଚାଲିଛି, ଖରାରେ ବସିବା ପାଇଁ ତ ଭଲ ଲାଗିବ। ତା ସହିତ ନିଜ ବଡି ପାଇଁ ବେନିଫିଟ୍ କ'ଣ, ମାନେ ସକାଳୁ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ତ ଏମିତି ବାହାରେ ବସିକି ଟିକେ ବାରିପଟେ ବୁଲାବୁଲି କରିସାରିଲା ପରେ ପୁଣି ଲଞ୍ଚର ପ୍ରିପାରେସନ୍ ଆରମ୍ଭ ହେଇଯାଇଥିଲା କି ଆଜି ଲଞ୍ଚରେ ବହୁତ ସ୍ପେଶାଲ୍ ଜିନିଷ ଥିଲା ଗୋଟେ ପିତା ଶୁଖୁଆ। ପିତା ଶୁଖୁଆ ସମସ୍ତଙ୍କୁ ଭଲ ଲାଗେନି ମୁଁ ଜାଣିନି, ବଟ୍ ମୋତେ ବହୁତ ଭଲ ଲାଗେ ତା ଫ୍ଲେଭରଟା। ତା ସହିତ ଆମର ଆଜି ଥିଲା ମଞ୍ଜା ଆଳୁ ବେସର ଭଜା ଆଉ ସାରୁ ତରକାରୀ। ତ ଏଇ ଟାଇପ୍ର ଆଜି ଲଞ୍ଚ ସରିଯାଇଥିଲା। ତା ସହିତ ସନ୍ଧ୍ୟାରେ ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଟିକେ ଗାଢ଼ା କରିକି ମୁଁ ପିଉଥିଲି। ନାଲି ଗାଢ଼ା ଚା ନୁହଁ, ସେଟାକୁ ସେଟାକୁ ଗାଢ଼ା ଗାଢ଼ା କୁହାଯାଏ, ଅଦରକ କାରଣ ସେଥିରେ ସବୁ ଗୋଲମରିଚ, ଅଦା, ଗୋଲମରିଚ, ତୁଳସୀ। ତୁଳସୀ thank you. ପକେଇ